নিম্ন তাপমাত্ৰা কোনো চেলণত কৰ ইহ্ৰেড কে এই কৰিব তলে দিয়া হিচাপে থ্ৰী হাণ্ড্ৰেড কেকেল টু থ্ৰী হাণ্ড্ৰেড মাইনছ টু চেভেণ্টি ডিগ্ৰী চেচি আকৌ ফেডি দব ফেডিলে হ'ব টুৱেণ্টি চেভেন ডিগ্ৰী চেল ঠিক সেইভুলি সবক কৰিব বিবু কৰিব দুই নম্বৰ নিম্নক্ত তাপমাত্রাকে কেলভিন স্কেল পরিণত কর সত্যশ ডিগ্রি দিয়া হয়েছে সেলসিয় দিয়ে তলে করে দিয়েছে তোমাদের দেখ তারপরে বি তারপরে সি সি ডি এটি দিয়ে হইছে তোমাদের দেখ তারপরে তিন নম্বর কারণ দর্শাও କ ଗନ୍ଧକର୍ପୁର ଗୁଲି ଗୁଲିଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ କାରଣ ଲେଖିବ ଗନ୍ଧକର୍ପୁର ଏକ ଉଦ୍ବାୟୀ ପଦାର୍ଥ ଏହା କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପୀ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ ଏହି ଗୁଳିଗୁଡ଼ିକ ତାପର ପ୍ରଭାବରେ ବାଷ୍ପୀଭୂତ ହେବା ଫଳରେ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ ତାପରେ ପଏଣ୍ଟ ବି ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ କାରଣ অতର এক তরল পদার্থ তাপ পাইলে হে গ্যাসিয় অবস্থা কো আসে গ্যাসিয় পদার্থৰ বিশহরণ হৰ যথেষ্ট অধিক অতৰৰ অণু গৰিক বায়ুৰ অণু সৈতে মিছি গতি কৰি চাড়িয়ারে ব্যাপি যায় তেণো অনেক দূৰতৰ অতৰৰ বাসনা আমি অনুভব কৰিব পাৰো তাৰ পাৰে নম্বৰ 4 নিম্নক্ত পদার্থ গৰিক কো সেমানক অণু মধ্যৰতেৱে আকর্ষণ বলৰ পরিমাণক আধার করে সানোর রু বড় ক্রমে সজাও যেমন জল চিনি অক্সিজেন তো এটা সানোর বড় হব অক্সিজেন জল চিনি তারপরে পাঁচ নম্বর জলর ভৌতিক অবস্থা নিম্নক্ত তাপমাত্রার কোন হব উত্তর হব 25 ডিগ্রি সেলসিয়াস রে তরল অবস্থা 0 ডিগ্রি রে কঠিন অবস্থা তারপরে 373 ডিগ্রি সেলসিয়াস রে গ্যাসীয় অবস্থা ତାପରେ ଛଅ ନମ୍ବର ନିମ୍ନ ପ୍ରଦତ୍ତ ଉକ୍ତିଗୁରୁକୁ ବା ବାକ୍ୟଗୁଡ଼ିକୁ ବୁଝେଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର ଏ ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ ଉତ୍ତର ଲେଖିବ ସାଧାରଣ ତାପମାତ୍ରାରେ ଜଳର ନିର୍ଦ୍ଦିଷ୍ଟ ଆୟତନ ଥାଏ ମାତ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ ପଏଣ୍ଟ ଟୁ ସାଧାରଣ ତାପମାତ୍ରାରେ ଜଳ ଯେଉଁ ପାତ୍ରରେ ରହେ ସେହି ଆକାର ଧାରଣ କରେ ତେଣୁ ଜଳ ଏକ ତରଳ ପଦାର୍ଥ ତାପରେ ବି ଏକ ଲୁହା ଆଲମାରୀ ସାଧାରଣ ତାପମାତ୍ରାରେ କଠିନ ଅଟେ ଉତ୍ତର ଲେଖିବ ସାଧାରଣ ତାପମାତ୍ରାରେ ଲୁହା ଆଲମାରୀର ନିର୍ଦ୍ଦିଷ୍ଟ ଆକାର ଆକୃତି ଆୟତନ ଥାଏ ପଏଣ୍ଟ ଟୁରେ ଲେଖିବ ବଳ ପ୍ରୟୋଗ କରି ଏହାକୁ ଭାଙ୍ଗି ହେବ ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରୀ ଏକ କଠିନ ପଦାର୍ଥ ତାପରେ ସାତ ନମ୍ବର ବରଫ ଜଳ ଉଭୟ ଟୁ ସେଭେଣ୍ଟି ଥ୍ରୀ କିଏ ତାପମାତ୍ରାରେ ଅଛନ୍ତି କିଏ ଅଧିକ ଥଣ୍ଡା ଜଣାପଡ଼ିବ କାହିଁକି ଉତ୍ତର ଲେଖିବ ଟୁ ସେଭେଣ୍ଟି ଥ୍ରୀ କେ ତାପମାତ୍ରାରେ ରହିଥିବା ଜଳକଣିକାମାନଙ୍କର ଶକ୍ତି ଟୁ ସେଭେଣ୍ଟି ଥ୍ରୀ କେ ତାପମାତ୍ରାରେ ଥିବା ବରଫ କଣିକାମାନଙ୍କର ଶକ୍ତି ଅପେକ୍ଷା ଅଧିକ ତେଣୁ ବରଫ ଅଧିକ ଥଣ୍ଡା ଜଣାପଡ଼ିବ ତାପରେ ନମ୍ବର ଆଠ କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ ଫୁଟୁଥିବା ଜଳ ନା ବାମ୍ଫ ଉତ୍ତର ଲେଖିବ ସମାନ ତାପମାତ୍ରାରେ ଥିବା ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଅଧିକ ଶକ୍ତି ବହନ କରିଥାନ୍ତି ବାଷ୍ପର କଣିକାମାନ ବାଷ୍ପୀଭବନ ଗୁପ୍ତ ତାପ রূপরে অধিক শক্তি শোষণ করে থাকে তেমন ফুটুকা জল শরীরে অধিক দহন সৃষ্টি করব তাপরে নম্বর নিম্নচিত্র প্রদর্শিত অবস্থায় পরিবর্তনক দেখি এ বি সি ডি ইফ্র নামকরণ কর এটি দেখ এ দিয়ে হইছে তারপরে এটি বি সি ডি ইএফ নাম কর ନାମକରଣ କରିବ ଏ ହେବ କଠିନରୁ ତରଳ ଏଡ଼ା କଠିନରୁ ଏଠି ଦେଖ କଠିନ ଲେଖା ହେଇଛି ତାପରେ ତରଳ ଗ୍ୟାସୀୟ ସରି ଗ୍ୟାସ ତ ଏ ହେବ କଠିନରୁ ତରଳ ବି ହେବ ତରଳରୁ ଗ୍ୟାସୀୟ ହେଲା ବି ହେବ ତରଳରୁ ଗ୍ୟାସୀୟ ତାପରେ ସି ହବ ଗ୍ୟାସରୁ ତରଳ ସି ଗ୍ୟାସରୁ ତରଳ ତାପରେ ଡି ତରଳରୁ କଠିନ ତରଳରୁ କଠିନ ହେବ ତାପରେ ଇ କଠିନରୁ ଗ୍ୟାସୀୟ ଇ ହେବ କଠିନରୁ ଗ୍ୟାସିଓ ଏଫ୍ ଗ୍ୟାସ୍ରୁ କଠିନ ଇ ଏଇଟା ରା ଏଫ୍ ଗ୍ୟାସ୍ରୁ କଠିନ ତ ପିଲା ଏତିକିରେ ସରିଲା ଆମର ପ୍ରଥମ ଅଧ୍ୟାୟ ପିଲାମାନେ ଚ୍ୟାନେଲ୍କୁ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଲାଇକ୍ କର ସେୟାର୍ କର ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ଟିକୁ चैनल सेकेंड चेल आज जी केवुसर चैनल को मत सब्सक्राइब करनी थैंक्स फॉर वाचिंग